ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଚଣ୍ଡୀ ନମସ୍କାର। ଆମେ ଯାଉଛୁ ଆଜି ଚଣ୍ଡିଖୋଲ, ମା ଚଣ୍ଡୀ ମନ୍ଦିର ଦେଖିବୁ ଏବଂ ମହାବିନାୟକ ମନ୍ଦିର ଦେଖିବୁ। ଏ ରାସ୍ତାରେ ଆମେ ଯାଉଛୁ। ଏବେ ପଡ଼ିବ ମହାବିନାୟକ ବାବା ଭୈରବାନନ୍ଦ ମହାବିଦ୍ୟାଳୟ। ଆମେ ଚଣ୍ଡିଖୋଲରୁ ଯିବା ରାସ୍ତାରେ, ଚଣ୍ଡିଖୋଲ ବାଲେଶ୍ୱର ପଟରୁ ଆସିଲେ ଆମ୍ଭେ ଡାହାଣ ପଟକୁ ଯିବାକୁ ପଡ଼ିବ ଏବଂ ଭୁବନେଶ୍ୱର ପଟରୁ ଆସିଲେ ବାଁ ପଟକୁ ଯିବାକୁ ପଡ଼ିବ। ପ୍ରାୟ ଚଣ୍ଡିଖୋଲ ଛକରୁ 3-4 କିଲୋମିଟର ଦୂରତାରେ ପ୍ରଥମେ ପଡ଼ିବ ମା ଚଣ୍ଡୀ ମନ୍ଦିର, ତାପରେ ମହାବିନାୟକ ମନ୍ଦିର। ଆମେ ପ୍ରଥମେ ଚଣ୍ଡୀ ମନ୍ଦିର ବୁଲିଯିବା। ଚଣ୍ଡୀ ମନ୍ଦିରର ଯେଉଁ ପାର୍ବତ୍ୟ ରାସ୍ତା, ବହୁତ ସୁନ୍ଦର ଦେଖିବାକୁ ଏବଂ ସେଠି ପହଞ୍ଚି ବହୁ ମାତ୍ରାରେ ମାଙ୍କଡ଼ମାନଙ୍କୁ ଦେଖିବାକୁ ମିଳିବ। ବହୁ ସଂଖ୍ୟକ ମାଙ୍କଡ଼। ସେମାନେ ମଧ୍ୟ ଆପଣଙ୍କୁ ଖାଦ୍ୟ ଆଶାରେ ଆପଣଙ୍କ ପର୍ସ ବି ଛଡ଼େଇ ନେବାର ସମ୍ଭାବନା ଅଛି ବା ଯେକୌଣସି ବସ୍ତୁ ଆପଣ ଧରିବେ, ଆପଣଙ୍କ ହାତରୁ ନେଇଯିବାର ସମ୍ଭାବନା ଅଛି। ତେଣୁକରି ସେମାନଙ୍କୁ ଟିକେ ସାବଧାନତା ପୂର୍ବକ ଆପଣ ସେଠି ଦେଖିବେ। ଆମେ ଏବେ ଯିବା, ମାଆଙ୍କୁ ଦର୍ଶନ କରିବା। ମାଆଙ୍କୁ ପ୍ରଣାମ ଜଣାଉଛି। ତୁ ବି ପ୍ରଣାମ କର। ଇଏ ଦେଖନ୍ତୁ ମା ଚଣ୍ଡୀଙ୍କ ସ୍ୱରୂପ। ଦେଖିବା ପାଇଁ ବହୁତ ସୁନ୍ଦର, ଭଲ ଲାଗିଲା ଦେଖିକି। ଏବଂ ଦେଖନ୍ତୁ, ନନାଟି ଆମର ଭାରି ବଢ଼ିଆ ଲୋକ। ତାଙ୍କ ବ୍ୟବହାର ଭାରି ବହୁତ ବଢ଼ିଆ। ମାଙ୍କ ଦର୍ଶନ ପରେ ମନ୍ଦିର ଭିତରେ ମଧ୍ୟ ଧବଳେଶ୍ୱର ବାବାଙ୍କର ବି ମନ୍ଦିର ଅଛି, ଶିବ ମନ୍ଦିର। ଆଉ ପିଲାମାନେ ବି ଏଠି ବହୁତ ଖୁସି କରୁଛନ୍ତି, ଯାଇକି ମାଙ୍କଡ଼ମାନଙ୍କ ସହିତ ଖେଳୁଛନ୍ତି, ବୁଲୁଛନ୍ତି। ଏବେ ଆମେ ଦେଖିବା ବାବା ଭୈରବାନନ୍ଦଙ୍କର ମାନେ ଯେଉଁଠି ସାଧନାରତ ଥିଲେ, ଯେଉଁ କୁଟୀର, କୁଟିଆରେ ସେ ରହି ସାଧନା କରୁଥିଲେ। ଏ ଦେଖନ୍ତୁ, ଏବେ ଇଏ ହେଉଛନ୍ତି ବାବା ଭୈରବାନନ୍ଦଙ୍କର ମୂର୍ତ୍ତି ଏବଂ ମୁଁ ଆପଣଙ୍କୁ ଫଟୋ ଦେଖାଉଛି। ଆପଣ ଦେଖିପାରିବେ ଏବେ ଫଟୋ। ଏଇ ଘରେ ସେ ରହି ସାଧନା କରୁଥିଲେ। ଏବେ ତାଙ୍କର ଜଣେ ଚେଲା, ଯିଏକି ତାଙ୍କ ନାଁ ମୁଁ କହିପାରିବିନି, କିନ୍ତୁ ସେ ଏବେ ମଧ୍ୟ ସେଠି ଅଛନ୍ତି। ବହୁତ ବୟସ ହେଇଗଲାଣି ସେମାନଙ୍କୁ, ତାଙ୍କୁ। ମାନେ ଏଇ ଦେଖନ୍ତୁ, ଏଇଟା ହେଉଛି ବାବା ଭୈରବାନନ୍ଦଙ୍କ ଫଟୋ। ସେ ଏଭଳି ମାନେ କୌପୁନୀଧାରୀ ଥିଲେ ଏବଂ ତାଙ୍କର ମହିମା ବହୁତ। ଆମେ ଏବେ ତାଙ୍କ ସମାଧି ପୀଠ ଆଡ଼କୁ ଯାଉଛୁ। ବାବା ଭୈରବାନନ୍ଦ ଯେଉଁଠାରେ ସମାଧିସ୍ଥ ହେଇଥିଲେ। ଏଇଟା ହନୁମାନ ମନ୍ଦିର। ଏଇଟା ହେଉଛି ବାବା ଭୈରବାନନ୍ଦ ସମାଧି ପୀଠ। ଏଇଠାରେ ବାବା ଭୈରବାନନ୍ଦ ସମାଧିସ୍ଥ, ମାନେ ସମାଧି ନେଇଥିଲେ। ତାଙ୍କର ଦେହାନ୍ତ ପରେ ସେ ଏଠି ସମାଧିସ୍ଥ ହେଇଥିଲେ। ଆଉ ଏଠାରେ ଗୋଟେ ଆପଣଙ୍କୁ ମୁଁ ଦେଖେଇବି, ଗୋଟେ ବୋର୍ଡ଼ ଅଛି, ଯେଉଁଥିରେ କି ଯେଉଁମାନେ ଦାନ କରିଥିଲେ ଏ ମନ୍ଦିରର ନିର୍ମାଣରେ, ସେମାନଙ୍କୁ ମଧ୍ୟ ତାଙ୍କର ଲିଷ୍ଟ। ଦେଖନ୍ତୁ, ଏଇଟା ପୁରା ସେମାନଙ୍କର ଲିଷ୍ଟ ଅଛି, କିଏ କିଏ ଦେଇଥିଲେ, ଦାନ କରିଥିଲେ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମହାବିନାୟକ ମନ୍ଦିର। ଆଉ ମହାବିନାୟକ ମନ୍ଦିରରେ ଆପଣ ଦେଖିବେ ବାବାଙ୍କର, ମହାଦେବଙ୍କର ବିନାୟକ ରୂପ। ସରିଲା। ଆଉ ପଦେ ରହିଗଲା କ'ଣ? ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସେଥିପାଇଁ ଆଗକୁ କେତେ ନୂଆ ନୂଆ ଭିଡ଼ିଓ ଦେଖିବେ। ଆଗକୁ ମଧ୍ୟ ଏମିତି ବହୁତ ନୂଆ ନୂଆ ଭିଡ଼ିଓ ମୁଁ ଛାଡ଼ିବି, ଆପଣମାନେ ଦେଖିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯେଉଁ ଭିଡ଼ିଓ ମୁଁ ଛାଡ଼ିବି, ଆପଣ ଦେଖିପାରିବେ। ଧନ୍ୟବାଦ।